ନମସ୍କାର। ଆଜି ଫେବୃଆରୀ ମାସ 25 ତାରିଖ ମଙ୍ଗଳବାର। ଆଜିର ସୁବିଚାର। ଘର ତିଆରି ପାଇଁ ସମୟ ଲାଗେ, କିନ୍ତୁ ଭାଙ୍ଗିବାକୁ ସମୟ ଲାଗେ ନାହିଁ। ବନ୍ଧୁଟିଏ ବହୁ କଷ୍ଟରେ ମିଳିଥାଏ, କିନ୍ତୁ ଶତ୍ରୁ ହେବା ପାଇଁ ସମୟ ଲାଗେ ନାହିଁ। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ହରେଇଥିବା ସମୟ କେବେ ବି ଫେରି ଆସେ ନାହିଁ। ସମ୍ପର୍କ ଗଢ଼ିବା ପାଇଁ ଜୀବନ ବିତିଯାଏ, କିନ୍ତୁ ବିଗାଡ଼ିବା ପାଇଁ ସମୟ ଲାଗେ ନାହିଁ। ଜମି ଏବଂ ଭାଗ୍ୟର ସ୍ୱଭାବ ସମାନ। ଯାହା ବିହନ ବୁଣାଯାଏ, ତା ବାହାରକୁ ଆସିବା ନିଶ୍ଚୟ। ଯେଉଁ ପରିବାରରେ ସ୍ନେହ, ଶ୍ରଦ୍ଧା, ପ୍ରୀତି, ଭକ୍ତି ଭାବ ପରସ୍ପର, ସେହି ପରିବାରରେ ଶାନ୍ତି ପରିବେଶ ସୁବାସିତ ନିରନ୍ତର। ଅପମାନ କରିବା କାହାରି ସ୍ୱଭାବ ହୋଇପାରେ, କିନ୍ତୁ ସମ୍ମାନ କରିବା ଆମର ସଂସ୍କାର ହେବା ଦରକାର। ବଡ଼ ବିଚିତ୍ର ଏ ମନୁଷ୍ୟ ଜୀବନ। ବଞ୍ଚିବା ପାଇଁ ଗୋଟିଏ କାନ୍ଧ ମିଳୁନାହିଁ, କିନ୍ତୁ ମରିବା ପରେ ଚାରିଟି କାନ୍ଧ ମିଳିଯାଏ ମଶାଣିକୁ ବୋହି ନେବା ପାଇଁ। ବେଳେବେଳେ ମନ କହୁଥାଏ, ଲୋକ ତୁମ ସହିତ ଯେମିତି ବିହେଭିଅର କରୁଛନ୍ତି, ତୁମେ ମଧ୍ୟ ତାଙ୍କ ସହ ସେହିପରି କର। କିନ୍ତୁ ହୃଦୟ କହୁଛି, ମୁଁ ଯଦି ତାଙ୍କ ପରି କରିବି, ତାଙ୍କର ଓ ମୋ ଭିତରେ କ'ଣ ଡିଫରେନ୍ସ ରହିବ? ତେଣୁ ସବୁବେଳେ ହୃଦୟ କଥା ଶୁଣି କର୍ମ କରନ୍ତୁ। ସ୍ତ୍ରୀର ଭଲ ପାଇବା ସେତେବେଳେ ଜଣା ପଡ଼ିଥାଏ, ଯେତେବେଳେ ପୁରୁଷ ପାଖରେ କିଛି ନଥାଏ। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଚାଲିଯାଇ ପାରିବ, ହେଲେ କେବେ ତୁମକୁ ଭୁଲି ପାରିବ ନାହିଁ। ମିଛ ଏଥିପାଇଁ ବିକ୍ରି ହୋଇଯାଏ, କାରଣ ସତକୁ କିଣିବାର କ୍ୟାପାସିଟି ସମସ୍ତଙ୍କ ପାଖରେ ନଥାଏ। ବିଶ୍ୱାସ ଏବଂ ପ୍ରାର୍ଥନା କେବେ ଦେଖାଯାଏ ନାହିଁ, କିନ୍ତୁ ଅସମ୍ଭବକୁ ସମ୍ଭବ କରିଦିଏ। ରକ୍ତ ସମ୍ପର୍କଠୁ ଅଧିକ ସମ୍ପର୍କ ବନ୍ଧୁତ୍ୱର ଭାବନାବ। ମନର ବେଦନା, ମନର ଯନ୍ତ୍ରଣା ନିର୍ଦ୍ୱନ୍ଦ୍ୱରେ କହିହେବ। ଚିନ୍ତା କଲେ କୌଣସି ଲାଭ ନାହିଁ। ଚିନ୍ତା କରୁଥିବା ଲୋକ କେବଳ ଦୁଃଖ ହିଁ ଭୋଗେ। ଯେଉଁ ମନୁଷ୍ୟ ସୁଖ ଦୁଃଖ ଦୁଇଟିକୁ ତ୍ୟାଗ କରେ ଏବଂ ଯିଏ ଜ୍ଞାନରେ ତୃପ୍ତ ଓ ବୁଦ୍ଧିମାନ, ସେ ଶାନ୍ତି ପାଏ। ଯେତେବେଳେ ସମସ୍ତେ ପର ଲାଗନ୍ତି, ସେତେବେଳେ ମୃତ୍ୟୁ ହିଁ ଅତି ଆପଣାର ଲାଗେ। ସବୁଦିନ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଷ୍ଟାଟସ୍ ବଦଳେଇ ଜୀବନ ବଦଳିଯାଏ ନାହିଁ। ଜୀବନ ବଦଳାଇବାକୁ ହେଲେ ହୃଦୟରେ ଗୋଟିଏ ଷ୍ଟାଟସ୍ ଯଥେଷ୍ଟ। ଶୁଭ ସକାଳ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।